ନମସ୍କାର, ଆପଣଙ୍କୁ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏହି ଭିଡ଼ିଓରେ ଆପଣଙ୍କ ପାଇଁ ଅନେକ ପ୍ରକାର ଲାଟେଷ୍ଟ ନ୍ୟୁଜ୍ ଅଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପୂର୍ବ ଏପିସୋଡ଼ରେ ପଚରାଯାଇଥିବା ପ୍ରଶ୍ନ, ସୁବର୍ଣ୍ଣରେଖା ନଦୀ କେଉଁ ରାଜ୍ୟ ଦେଇ ପ୍ରଭାବିତ ହୋଇଅଛି? ଏହାର ଉତ୍ତର ହେଉଛି ଛତିଶଗଡ଼, ବିହାର, ଓଡ଼ିଶା। ତେବେ ଆସନ୍ତୁ ନଜର ପକାଇବା ଆଜିର ଲାଟେଷ୍ଟ ନ୍ୟୁଜ୍ ଉପରେ। ବୀମା କମ୍ପାନୀ ଏଲ୍ଆଇସି ଏହାର ଗ୍ରାହକଙ୍କ ପାଇଁ ହ୍ୱାଟ୍ସଆପ୍ ସେବା ଆରମ୍ଭ କରିଛି। ଏହି ସେବା ଆରମ୍ଭ ହେବା ପରେ ବୀମାଧାରକଙ୍କୁ ଏବେ ଆଉ ଛୋଟ ବଡ଼ କାମ କରିବା ପାଇଁ ଏଲ୍ଆଇସି ଅଫିସକୁ ଯିବାକୁ ପଡ଼ିବ ନାହିଁ ଏବଂ ଏଲ୍ଆଇସି ଏଜେଣ୍ଟକୁ ଅପେକ୍ଷା ମଧ୍ୟ କରିବାକୁ ପଡ଼ିବ ନାହିଁ। ଏବେ ପଲିସି ଧାରକଙ୍କୁ ସେମାନଙ୍କ ମୋବାଇଲରେ ହ୍ୱାଟ୍ସଆପ୍ ମାଧ୍ୟମରେ ସମସ୍ତ ସୂଚନା ମିଳିବ। ଏଲ୍ଆଇସି ହ୍ୱାଟ୍ସଆପ୍ ସେବା ସହିତ ବୀମାଭୁକ୍ତ ବ୍ୟକ୍ତି ପ୍ରିମିୟମ ବୋନସ୍ ସୂଚନା, policy status, loan eligibility, premium paid certificate ଇତ୍ୟାଦି ସେବା ପାଇପାରିବେ। ଏଥିପାଇଁ ବୀମାଧାରକ ବ୍ୟକ୍ତିଙ୍କୁ ଏଲ୍ଆଇସି ଦ୍ୱାରା ଜାରି କରାଯାଇଥିବା ମୋବାଇଲ ନମ୍ବର 8976862090କୁ ହାଇ ପଠାଇବାକୁ ପଡ଼ିବ। ଏହାପରେ ବୀମା କମ୍ପାନୀ ତରଫ ଏଠାରେ ସମସ୍ତ ସେବା ଉପଲବ୍ଧ ହେବ। ନେକ୍ସଟ ଖବର, ଡିସେମ୍ବର 1ରୁ ଘରୋଇ ସ୍ତରରେ ଉତ୍ପାଦନ ହେଉଥିବା ଅଶୋଧିତ ତୈଳ ଓ ଡିଜେଲ ରପ୍ତାନୀ ଉପରେ ୱିଣ୍ଡଫଲ୍ ଟ୍ୟାକ୍ସ ହ୍ରାସ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହା କେବଳ ଦେଶରେ ଉତ୍ପାଦନ ହେଉଥିବା ତୈଳ ଏବଂ ଡିଜେଲ ପାଇଁ ପ୍ରଯୁଜ୍ୟ। ଏକ୍ସପର୍ଟଙ୍କ କହିବା ଅନୁସାରେ, ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ନେଇ ଆଶଙ୍କା କରାଯାଉଛି। କାରଣ ଗ୍ଲୋବାଲ ମାର୍କେଟରେ ଅଶୋଧିତ ତୈଳ ଦର ମଧ୍ୟ ଶସ୍ତା ହୋଇଛି। ତେଣୁ ସରକାରୀ ରପ୍ତାନୀ ଉପରେ ଟିକସ ହ୍ରାସ କରିଛନ୍ତି। ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ଘରୋଇ ଉତ୍ପାଦନକୁ, କାରଣ ଟ୍ୟାକ୍ସ କେବଳ ସେହି ତୈଳ ଉପରେ ହ୍ରାସ କରାଯିବ, ଯାହାର ଉତ୍ପାଦନ ଦେଶରେ ହେଉଛି। ସରକାରଙ୍କ ନୂଆ ନିଷ୍ପତ୍ତି ପରେ ଦେଶରେ ଉତ୍ପାଦନ ହେଉଥିବା ତୈଳ ଉପରେ ୱିଣ୍ଡଫଲ୍ ଟ୍ୟାକ୍ସ ହ୍ରାସ ପାଇ ପ୍ରତି ଟନ୍କୁ 4900 ଟଙ୍କା ହୋଇଛି। ଏହା ସହ ଡିଜେଲ ରପ୍ତାନୀ ଉପରେ ଏହା ହ୍ରାସ ପାଇଁ ପ୍ରତି ଲିଟରକୁ 6 ଟଙ୍କା 50 ପଇସା ଖସିଛି। ସରକାରଙ୍କ ନିର୍ଦ୍ଦେଶ ପରେ ୱିଣ୍ଡଫଲ୍ ଟ୍ୟାକ୍ସରେ ଏହି ପରିବର୍ତ୍ତନ ଆଜିଠୁ ଲାଗୁ ହୋଇଛି। ନେକ୍ସଟ ଖବର, ଓଡ଼ିଶାରେ ପ୍ରତିଷ୍ଠା ହେବ ପୂର୍ବ ଭାରତର ପ୍ରଥମ ସେମିକଣ୍ଡକ୍ଟର ୟୁନିଟ୍। ଆଜି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଚତୁର୍ଥ ଦିନରେ ବ୍ରିଟେନର SRM and MRAM group ଭୁବନେଶ୍ୱରରେ ସେମିକଣ୍ଡକ୍ଟର ଫ୍ୟାବ୍ରିକେସନ୍ ୟୁନିଟ୍ ପ୍ରତିଷ୍ଠା କରିବ ବୋଲି ପ୍ରତିଶ୍ରୁତି ଦେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁରୋଧ କ୍ରମେ SRM and MRAM group ଭୁବନେଶ୍ୱରରେ 30,000 କୋଟି ଟଙ୍କା ବିନିଯୋଗରେ ଏହି ସେମିକଣ୍ଡକ୍ଟର ଫ୍ୟାବ୍ରିକେସନ୍ ୟୁନିଟ୍ ପ୍ରତିଷ୍ଠା କରିବ ବୋଲି କମ୍ପାନୀ ଆଜି ପ୍ରକାଶ କରିଛି। ଗଣମାଧ୍ୟମକୁ ଏହି ବିଷୟରେ ସୂଚନା ଦେଇ SRM and MRAM group କର୍ତ୍ତୃପକ୍ଷ କହିଛନ୍ତି ଯେ କମ୍ପାନୀ ସମସ୍ତ ସରକାରୀ ବିଭାଗରୁ କ୍ଲିୟରାନ୍ସ ପାଇବା ପରେ ସେମିକଣ୍ଡକ୍ଟର ଉତ୍ପାଦନ ୟୁନିଟ୍ 3 ମାସ କାମ ଆରମ୍ଭ କରିବ। ପ୍ରଥମ ପର୍ଯ୍ୟାୟରେ 30,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗରେ ଭୁବନେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ 40 ଏକର ପରିମିତ ଜାଗାରେ ସେମିକଣ୍ଡକ୍ଟର ଫ୍ୟାବ୍ରିକେସନ୍ ୟୁନିଟ୍ ସ୍ଥାପନ କରିବା ପ୍ରସ୍ତାବ ରହିଛି ବୋଲି ଗ୍ରୁପ୍ କର୍ତ୍ତୃପକ୍ଷ କହିଛନ୍ତି। ସେମିକଣ୍ଡକ୍ଟର ୟୁନିଟ୍ ସ୍ଥାପନ ହେଲେ ଓଡ଼ିଶାର 4ରୁ 500 ନିଯୁକ୍ତିର ପ୍ରତ୍ୟକ୍ଷ ସୁଯୋଗ ମିଳିବା ସହିତ ପରୋକ୍ଷ ଭାବେ ବହୁ ସଂଖ୍ୟକ ଯୁବକ ଯୁବତୀ ନିଯୁକ୍ତି ସୁଯୋଗ ପାଇପାରିବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ପ୍ରକଳ୍ପ ପାଇଁ କମ୍ପାନୀ 30,000 କୋଟି ଟଙ୍କା ଖର୍ଚ୍ଚ କରିବ। ପରବର୍ତ୍ତୀ ସମୟରେ ଏହି ବିନିଯୋଗ 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଯିବ। ନେକ୍ସଟ ଖବର, ଦେଶରେ ଗତକାଲି ଅର୍ଥାତ୍ ଡିସେମ୍ବର 2ରୁ ଡିଜିଟାଲ ଟଙ୍କାର ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ଏହି ଡିଜିଟାଲ କରେନ୍ସି କ'ଣ ଅଟେ? ଏହା କିପରି ମିଳିବ? ଏଭଳି କିଛି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାରଣ ଏହା ଭାରତୀୟ ରିଜର୍ଭ ବ୍ୟାଙ୍କ ପାଇଲଟ ପ୍ରୋଜେକ୍ଟ ରୂପରେ ଏହା ଆରମ୍ଭ କରିଛି। ବର୍ତ୍ତମାନ ଏହି ସୁବିଧା କେବଳ ମୁମ୍ବାଇ, ନୂଆଦିଲ୍ଲୀ, ବେଙ୍ଗଲୁରୁ ଏବଂ ଭୁବନେଶ୍ୱର ଚାରି ସହର ମିଳିବ। ଏହି ପାଇଲଟ ପ୍ରୋଜେକ୍ଟ ମାଧ୍ୟମରେ ଭାରତୀୟ state bank, ICICI bank, Yes bank ଓ ଆଇଡିଏଫ୍ସି ବ୍ୟାଙ୍କ ବର୍ତ୍ତମାନ ଭାରତରେ ଡିଜିଟାଲ ଟଙ୍କା ଜାରି କରିପାରିବେ। ଆଗାମୀ ସମୟରେ ଆହୁରି ଚାରୋଟି ବ୍ୟାଙ୍କ ଏହି କ୍ଷମତା ପାଇବେ। ଡିଜିଟାଲ ଟଙ୍କାର ମ୍ୟାନେଜମେଣ୍ଟର ଦୃଢ଼ତାକୁ ପରୀକ୍ଷଣ କରିବା ପାଇଁ ରିଜର୍ଭ ବ୍ୟାଙ୍କ ପ୍ରଥମେ ଏହାକୁ ପାଇଲଟ ପ୍ରୋଜେକ୍ଟ ରୂପେ ଆରମ୍ଭ କରିଛି। ନେକ୍ସଟ ଖବର, ଡିସେମ୍ବର 1ରୁ ଭାରତ ପ୍ରଥମ ରିଟେଲ ଡିଜିଟାଲ ରୁପି ଲଞ୍ଚ ହେବାକୁ ଯାଉଛି। ତେବେ ଏହା ମଧ୍ୟରେ ଗ୍ରାହକଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ତ ଦେଶରେ ବିଭିନ୍ନ ପ୍ରକାରର ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା ରହିଛି, ତ ପୁଣି ଡିଜିଟାଲ ରୁପି ଲଞ୍ଚ କରିବାର ତାତ୍ପର୍ଯ୍ୟ କ'ଣ? ଏହା ୟୁପିଆଇ ଠାରୁ କେତେ ମାତ୍ରାରେ ଭିନ୍ନ? ଡିସେମ୍ବର 1 ଡିଜିଟାଲ ରୁପିର ପାଇଲଟ ପ୍ରୋଜେକ୍ଟ ଲଞ୍ଚ ହୋଇଛି। ଏହି ଅବସରରେ ଡିଜିଟାଲ ରୁପିର ବିତରଣ, ବ୍ୟବହାର ଓ ଏହାର ପ୍ରସ୍ତୁତି ପ୍ରୋସେସ୍ ଉପରେ ଭଲ ଭାବେ ପରୀକ୍ଷଣ କରାଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ଡିଜିଟାଲ ମୁଦ୍ରାକୁ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବା ସିବିଡିସି ନାମ ଦେଇଛି। ନେକ୍ସଟ ଖବର, ଶେଷ ହେଲା ଷୋଡ଼ଶ ବିଧାନସଭାର ଶୀତକାଳୀନ ଅଧିବେଶନ। ନିର୍ଦ୍ଧାରିତ ସମୟ ପୂର୍ବରୁ ଚଳିତ ବିଧାନସଭାର ଶୀତକାଳୀନ ଅଧିବେଶନ ଶେଷ କରାଯାଇଛି। ନଭେମ୍ବର 24 ତାରିଖରୁ ଆରମ୍ଭ ହୋଇ ଏହି ଅଧିବେଶନ ଡିସେମ୍ବର 31 ତାରିଖ ଯାଏ ଚାଲିବାର ଥିଲା। 33ଟି କାର୍ଯ୍ୟ ଦିବସ ଥିବା ଏହି ଶୀତକାଳୀନ ଅଧିବେଶନରେ ମାତ୍ର 8 ଦିନ ଚାଲିପାରିଲା ବିଧାନସଭା। ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅଧିବେଶନରେ ଚାଷ ଏବଂ ଚାଷୀ, ଆଇନ ଶୃଙ୍ଖଳା, ଠିକା ନିଯୁକ୍ତି, ଶିକ୍ଷକ ଆନ୍ଦୋଳନ ଆଦି ପ୍ରସଙ୍ଗକୁ ନେଇ ଗୃହ ସରଗରମ ରହିଥିଲା। ଅଧିବେଶନରେ ମୋଟ ତିନୋଟି ସରକାରୀ ବିଧେୟକ ପାରିତ ହୋଇଥିଲା। ଶେଷ ଦିନରେ 2022-23 ଆର୍ଥିକ ବର୍ଷ ପାଇଁ ସରକାରୀ ହିସାବ କମିଟି, ପ୍ରାକ୍ କଳନ କମିଟି, ବିଭାଗୀୟ ସ୍ଥାୟୀ କମିଟି, ବିଜୁ ପଟ୍ଟନାୟକ ପ୍ରଯୁକ୍ତି ବିଦ୍ୟା ବିଶ୍ୱବିଦ୍ୟାଳୟ ପରିଚାଳନା ବୋର୍ଡ ଏବଂ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପରିଚାଳନା ବୋର୍ଡ ପାଇଁ ସଦସ୍ୟଙ୍କ ନାମ ବାଚସ୍ପତି ଗୃହରେ ଘୋଷଣା କରିଥିଲେ। ନେକ୍ସଟ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। କୋଟି କୋଟି ହିତାଧିକାରୀଙ୍କୁ ମିଳିବ ଅନେକ ସୁବିଧା। କେନ୍ଦ୍ର ସରକାରଙ୍କ ପକ୍ଷରୁ ରାସନ ନିୟମରେ ହେବ ବଡ଼ ପରିବର୍ତ୍ତନ। ସାରା ଦେଶରେ ମାଗଣା ରାସନ ଯୋଗାଇବା ସହ ସରକାର ପୋର୍ଟେବଲ ରାସନ କାର୍ଡର ସୁବିଧା ମଧ୍ୟ ଆରମ୍ଭ କରିଛନ୍ତି। ଏହି ସୁବିଧା ବର୍ତ୍ତମାନ ଅନେକ ରାଜ୍ୟରେ ଆରମ୍ଭ ହୋଇଛି। ଏହି ପୋର୍ଟେବଲ ରାସନ କାର୍ଡର ସୁବିଧା ଲାଗୁ ହେବା ପରେ ଆପଣଙ୍କ ଦେଶରେ ଯେକୌଣସି ସ୍ଥାନରୁ ସହଜରେ ରାସନ ନେଇପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଅଲଗା କାର୍ଡ କରିବାକୁ ପଡ଼ିବ ନାହିଁ। ଏହା ସହିତ ଆପଣଙ୍କୁ ନିଜ ପୁରୁଣା ରାସନ କାର୍ଡରେ ସୁବିଧା ପାଇପାରିବେ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣା ରାସନର ସୁବିଧା ଡିସେମ୍ବର ପର୍ଯ୍ୟନ୍ତ ଦିଆଯିବ। ନେକ୍ସଟ ଖବର, କେନ୍ଦ୍ର ସରକାରଙ୍କ ତରଫରୁ ଗରିବ, ଚାଷୀ ଓ ମହିଳାଙ୍କ ନେଇ ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ଅନେକ ସରକାରୀ ସ୍କିମ୍ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ଅନ୍ତର୍ଗତ ଆର୍ଥିକ ସହାୟତା ଠାରୁ ଆରମ୍ଭ କରି ମାଗଣା ରାସନ ସମେତ ଅନେକ ସୁବିଧା ଉପଲବ୍ଧ ହେଉଛି। ନିକଟରେ ଏକ ପୋଷ୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଦାବି କରାଯାଉଛି ଯେ କେନ୍ଦ୍ର ସରକାର ଯୁବଗୋଷ୍ଠୀକୁ ପ୍ରତି ମାସରେ 3400 ଟଙ୍କା ଦେବେ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅନେକ ପ୍ରକାର ଖବର ଭାଇରାଲ ହେଉଛି, ଯାହାକୁ ବହୁତ ମାତ୍ରାରେ ସେୟାର କରାଯାଉଛି। ଏହି ଭାଇରାଲ ପୋଷ୍ଟରେ ଦାବି କରାଯାଉଛି ଯେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜ୍ଞାନବୀର ଯୋଜନା ଅନୁଯାୟୀ ଯୁବଗୋଷ୍ଠୀଙ୍କୁ ପ୍ରତି ମାସ 3400 ଟଙ୍କା ଦିଆଯାଉଛି। ନେକ୍ସଟ ଖବର, ଆଜି ରୂପାର ଦାମ 1 ଗ୍ରାମ ପ୍ରତି ଦାମ ଅଛି 71 ଟଙ୍କା ଓ 1 କିଲୋ ପ୍ରତି ଦାମ ଅଛି 71,000 ଟଙ୍କା। ଆଜି 916 ହଲମାର୍କ ସୁନାର ଦାମ 1 ଗ୍ରାମ ପ୍ରତି ଦାମ ଅଛି 4925 ଟଙ୍କା ଓ 10 ଗ୍ରାମ ପ୍ରତି ଦାମ ଅଛି 49,250 ଟଙ୍କା। ଆଜିର ସୁବିଚାର: ନିଜ ଉପରେ ବିପଦ ପଡ଼ିଲେ ହେ ପ୍ରଭୁ, କେତେ କଷ୍ଟ ଦେବ, ଆଉ ଆଉ ପର ଉପରେ ବିପଦ ପଡ଼ିଲେ କହିବେ ସେ ତା କର୍ମର ଫଳ ଭୋଗୁଛି। ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ: ଧଳା କୋଇଲିର ଦେଶ କାହାକୁ କୁହାଯାଏ? ଏହାର ଉତ୍ତର କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।